আমার বর্তমান আজ চিকেন হচ্ছে আমার যে রোষেই করছেন সে হলে আমি তাকে টিকে দেখাই দেবা কম রোষেই চালছি ভাইনা চিকেন চিকেন কষা হচ্ছে আরটা আরটা ବି হব ଚାଲୁ ଚାଲୁ ଏଇଟା ଆଉ ଜଣେ ଆମର ମହାତ୍ମ୍ୟ ବସିଛନ୍ତି ଦେଖନ୍ତୁ ଶରୀର ଯେମିତି ବୁଦ୍ଧି ବି ସେମିତି ଭଲ ଭାଇ ଆଖି କହୁଛି ତ ବହୁତ କିଛି ହେଇଛି ଆମର ତ ଚାଲୁଛି ହୋଲି ଚାଲିବ ବାଳ ଚଢି ଚାଲିଛି ପେଟ ବଢି ଚାଲିଛି ବୟସ ଗଢି ଚାଲିଛି ଏମିତି ହେଇ ମାରି ଯିବା ଖାଲି ପିଆଜ ଚିକେନ କାହିଁ ଚିକେନ ଆସିବ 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 ସମୟ ହେଲେ ସବୁ ଆସିବ ଗୋଟେ ପରେ ଗୋଟେ ପଡିବ ମୁଁ ବି ଅଛି ଭୁଲି ଯାଉନି ମତେ କି ମୁଁ ନଥିଲେ ତ କିଛି ହବନି